ରାତି 12 ସମୟ ଥିଲା। ଘନ କୁହୁଡ଼ି ସମଗ୍ର ସହରରେ ବ୍ୟାପି ରହିଥିଲା। ନିଛାଟିଆ ରାସ୍ତା ଶୀତଳ ପବନର ଶବ୍ଦ ରହସ୍ୟମୟ କରୁଥିଲା। ଅର୍ପିତା ତାଙ୍କ ସ୍କୁଟିରେ ଘରକୁ ଫେରୁଥିଲେ। ସେ ବିଳମ୍ବରେ ଅଫିସରୁ ବାହାରି ଆସିଥିଲେ। ସେଥିପାଇଁ ଶୀଘ୍ର ଘରେ ପହଞ୍ଚିବା ପାଇଁ ଚାହୁଁଥିଲେ। ରାସ୍ତା ସୁନସାନ୍ ଲାଗୁଥିଲା। ରାସ୍ତାରେ ଗୋଟେ ବି ଗାଡ଼ି ନଥିଲା। କେବଳ ଏକ କ୍ଷୀଣ ଆଲୋକ ଥିଲା, ଯାହା କୁହୁଡ଼ି ହେତୁ ଅଧିକ ଅସ୍ପଷ୍ଟ ମନେ ହେଉଥିଲା। କିଛି ବାଟ ଦୂରରେ ସେ ଜଣେ ଠିଡ଼ା ହୋଇଥିବାର ଦେଖିଲେ। ଟିକିଏ ଆଗକୁ ଯିବା ମାତ୍ରେ ସେ ସ୍ପଷ୍ଟ ଦେଖିଲେ ଯେ ଜଣେ ଝିଅଟେ ଛିଡ଼ା ହୋଇଛି। ଲମ୍ବା କଳା କେଶ ସମ୍ପୂର୍ଣ୍ଣ ମୁହଁକୁ ଘୋଡ଼ାଇ ହୋଇଥିଲା। ଅର୍ପିତା ଟିକେ ଅଜବ ଅନୁଭବ କଲେ। ସେ ପୁଣି ଭାବିଲେ, କାଳେ କିଛି ସେ ଅସୁବିଧାରେ ପଡ଼ିଥିବେ। ସେ ଝିଅକୁ ପଚାରିଲେ, ତୁମେ କୁଆଡ଼େ ଯିବାକୁ ଚାହୁଁଛ କି? ଝିଅଟି ଧୀରେ ଧୀରେ ମୁଣ୍ଡ ହଲାଇଲା। କିଛି ନ କହି ସ୍କୁଟି ପଛପଟେ ବସି ପଡ଼ିଲା। ହଠାତ୍ ଅର୍ପିତା ଅଦ୍ଭୁତ ଥଣ୍ଡା ଅନୁଭବ କଲେ, ଯେପରି ତାଙ୍କ ଶରୀରରେ ପ୍ରବେଶ କଲା। ସେ ସେସବୁ କିଛି ଧ୍ୟାନ ନ ଦେଇ ସ୍କୁଟିକୁ ଆଗକୁ ବଢ଼ାଇଲେ। ରାସ୍ତାରେ ଗଲାବେଳେ ସେ କିଛି ଅଜବ ଅନୁଭବ କଲେ, ଯେପରି ବାୟୁମଣ୍ଡଳ ଅଧିକ ଭାରୀ ହୋଇଯାଇଛି। ସେ ନାକକୁ ସଙ୍କୋଚିତ କରି ଦର୍ପଣକୁ ଚାହିଁଲେ। ସେ ଝିଅଟିର ମୁହଁ ଏବେ ବି ଘୋଡ଼ାଇ ହୋଇ ରହିଥିଲା। ସେ ସାହସ ସଂଗ୍ରହ କରି ପଚାରିଲେ, ତୁମେ କେଉଁଠାରେ ଓହ୍ଲାଇବ? କିନ୍ତୁ କୌଣସି ଉତ୍ତର ଆସିଲା ନାହିଁ। ଅର୍ପିତାକୁ ଟିକେ ଭୟ ଲାଗିଲା। ସେ ପୁଣି ଥରେ ଦର୍ପଣକୁ ଚାହିଁଲେ। ଏଥର ଦେଖିଲେ, ଝିଅଟିର ମୁହଁ ନଥିଲା। ତାଙ୍କର ଆଖି, ନାକ, ମୁଖ କିଛି ନଥିଲା। କେବଳ ଅନ୍ଧାର କଳା ଗର୍ତ୍ତ ଥିଲା, ଯେପରି କେହି ତାଙ୍କ ମୁହଁକୁ ଛିନ୍ନ କରିଦେଇଥିଲେ। ଭୟରେ ଅର୍ପିତା ଚିତ୍କାର କରି ଏକ ଦ୍ରୁତ ବ୍ରେକ୍ ମାରିଲେ। ସ୍କୁଟି ବନ୍ଦ ହେବା ମାତ୍ରେ ସେ ଭୟଭୀତ ହୋଇ ପଛକୁ ଚାହିଁଲେ। ପଛରେ କେହି ନଥିଲେ। ଝିଅଟି ଅଦୃଶ୍ୟ ହୋଇଯାଇଥିଲା। ଅର୍ପିତା ଏସବୁ ବିଶ୍ୱାସ କରିପାରିଲେ ନାହିଁ। ଭାବିଲେ, କୁହୁଡ଼ି ଅନ୍ଧାର ହେତୁ ଏସବୁ ଭ୍ରମ ସୃଷ୍ଟି ହୋଇଥାଏ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଙ୍କ କାନ ନିକଟରେ କାହାର ଶୀତଳ ନିଶ୍ୱାସ ଅନୁଭବ କଲେ। ତାପରେ ଏକ ଧୀର ଫୁସ୍ଫୁସ୍ ଶବ୍ଦ ଶୁଣିବାକୁ ପାଇଲେ। ବର୍ତ୍ତମାନ ମୁଁ ତୁମ ମୁହଁରେ ରହିବି। ଘନ କୁହୁଡ଼ି ଅନ୍ଧାରରେ ଅର୍ପିତାଙ୍କ ଚିତ୍କାର ହଜିଯାଇଥିଲା। ସେ ସବୁଦିନ ପାଇଁ ଅଦୃଶ୍ୟ ହୋଇଯାଇଥିଲେ। ଯଦି ଆମ ହରର ଷ୍ଟୋରି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।